ବାପାକୁ ପର କରିଦେଲେ ପୁଅ ଝିଅ, ଜୀବନର ଶେଷ ସମୟରେ ପେଟ ପାଟଣା ଚିନ୍ତା, ଶୋଇଲେ ବି ଆଖିକୁ ନିଦ ଆସୁନି। ବୃଦ୍ଧ ପରିଣତ ବୟସରେ ବାପାକୁ ଘରେ ରଖି ଦୁଇ ଓଳି ଦୁଇ ମୁଠା ଦାନା ଦେବା ବଦଳରେ ମାଡ଼ ମାରି ଘରୁ ବାହାର କରିଦେଲେ ବଡ଼ ଝିଅ ଓ ଜ୍ୱାଇଁ। ଦୁଇ ମାସ ହେଲା ସାଇ ପଡ଼ିଶାଙ୍କ ସାହାଯ୍ୟରେ ପେଟକୁ ଦାନା ମିଳୁଛି। ତିନି ଝିଅ ଓ ଗୋଟିଏ ପୁଅକୁ ଲାଳନ ପାଳନ କରି ବଡ଼ କରିଥିଲେ। ବୃଦ୍ଧ ବୟସରେ ବାପାଙ୍କ ପାଖରେ କେହି ନାହାନ୍ତି। ଗଞ୍ଜାମ ଭଞ୍ଜନଗରରୁ ଦେଖିବାକୁ ମିଳିଛି ଏହି ବୃଦ୍ଧ ବାପାଙ୍କର କାହାଣୀ। ବୟସ ଆସି 80 ହେଲାଣି, ଚାଲିବାକୁ ଆଉ ପାଦରେ ବଳ ନାହିଁ। ଆଉ ଖାଇବାକୁ ନାହିଁ, କିଏ ପଚାରୁନି, ଆଉ ଚାଲିପାରୁନି, ବସିପାରୁନି, କ'ଣ ଶୋଇଗଲେ ଶୋଇପାରୁନି, କ'ଣ ବାଣ୍ଡିକି ଦେଖିପାରୁନି। ଆଉ କ'ଣ କହିଲି, ପୁଅ ପୁଅ ତ ପଚାରିଲେ ନାହିଁ, ଝିଅ ରଖିଥିଲା ମାରିଲା, ଆଉ ନାତି ମାରିଲା, ଦୁଇ ମାରିଲା, 7 ଦିନ ବାନ୍ଧିକି ରଖିଲେ, ମାଲିକକୁ ଭେଟ କରିଦେବୁ ବୋଲେ ମାଲିକ ଭେଟ କଲେ ମୋତେ ଟିକେ ସାହାରା ମିଳିଲା, ମାଲିକ ଭେଟ କଲାନି। ଆଶା ବାଡ଼ିଟିଏ ଧରି ଗୁରୁଣ୍ଡି ଗୁରୁଣ୍ଡି ରାସ୍ତାରେ ଚାଲୁଛନ୍ତି। କେତେବେଳେ ବାରଣ୍ଡାରେ ବସି ଧାର ଧାର ଲୁହ ଝରାଉଛନ୍ତି ତ କେତେବେଳେ ଶୋଇଲେ ବି ଆଖିକୁ ନିଦ ଆସୁନି। କୋହ ଯନ୍ତ୍ରଣା ସହି ନପାରି ନିଜ ଝିଅ ଜ୍ୱାଇଁ ଦେଇଥିବା ନିର୍ଯାତନାକୁ ବଖାଣି ଚାଲିଲେ ବାପା ଜଣକ। 2 ବର୍ଷ ପୂର୍ବରୁ ପତ୍ନୀ ଆରପାରିକୁ ଚାଲିଯିବା ପରେ ଝିଅ ଜ୍ୱାଇଁ ପାଖରେ ରହିବେ ବୋଲି ସବୁତକ ଟଙ୍କା ଦେଇଥିଲେ। ଭାବିଥିଲେ ଶେଷ ଜୀବନଟା ଝିଅ ପାଖରେ ରହି କଟିଯିବ, ହେଲେ ସବୁ ବଦଳିଗଲା। ବଡ଼ ଝିଅ ଓ ଜ୍ୱାଇଁ ବାପାର ସମ୍ପତ୍ତି ହାତେଇବା ପରେ ବାପାକୁ ବୋଝ ବୋଲି ଭାବି ଘରୁ ବିଦା କରିଦେଲେ। ନିଜ ପାଖରେ ଟଙ୍କାଟିଏ ବି ନଥିବାରୁ ଏବେ କେମିତି ବଞ୍ଚିବେ ତାକୁ ନେଇ ଚିନ୍ତାରେ। ମୁଁ କୋର୍ଟରେ ଦେଖିଲି ସେ ବସି କାନ୍ଦୁଥିଲେ ଗୋଟେ ସାଇଡ଼ରେ। ମୁଁ ପଚାରିଲି କ'ଣ ହେଇଛି ବାପା, ନା ମୋର କିଏ ପଚାରୁନାହାନ୍ତି, କିଏ ମୋତେ ବର୍ତ୍ତମାନ ବୟସରେ ମୋତେ କିଏ ଆଉ ଖାଇବା ପିଇବାକୁ ଦେଉନାହାନ୍ତି। ମୁଁ କିଏ କ'ଣ ହେଇଛି କହୁନାହାନ୍ତି, ନା ମୋର 3 ଝିଅ ଗୋଟେ ପୁଅ, କିଏ ମଧ୍ୟ ମୋତେ ଇଏ କରୁନାହାନ୍ତି। ମୋର ଗୋଟେ ବଡ଼ ଝିଅ କୁନି ଡାକୁଆ ନା କ'ଣ, ସିଏ ଖମାଡ଼ିର, ସିଏ ମୋତେ ମୋଠୁ ସବୁ ନେଇଗଲେ, ମୋତେ ବାନ୍ଧିକି ରଖିଥିଲେ, ତାପରେ ନେଇକି ଆସି ଭଞ୍ଜନରେ ଏବେ ଛାଡ଼ିଦେଲେ, କୋହିମାରେ ରଖିଥିଲେ ମୋତେ ବାନ୍ଧିକିରି, ଏମିତି କହିକିରି ସେ କାନ୍ଦିଲା। ଆହୁରି ତାହେଲେ ମୁଁ ସର୍କୁଲେଟର୍ ସାର୍ଙ୍କ ପାଖକୁ ଆଣିଲି, ମୁଁ ଲେଖିକି ଦେଲି, ଗୋଟେ ଆପ୍ଲିକେସନ୍ଟେ ଲେଖି ସର୍କୁଲେଟର୍ ସାର୍ଙ୍କ ଦେଲି। ସର୍କୁଲେଟର୍ ସାର୍ ତାଙ୍କର ସୁପାରିଶ କରିଛନ୍ତି ଯିବା ପାଇଁ ପୁରୁଷୋତ୍ତମପୁର ବୃଦ୍ଧାଶ୍ରମକୁ। ମୋର ଯିଏ ଅଛନ୍ତି ସୋସିଆଲ ସିକ୍ୟୁରିଟି ଅଫିସର, ତାଙ୍କୁ ମୁଁ କହିଥିଲି, ସେ କଣ୍ଟାକ୍ଟ କରିଛନ୍ତି ଗୋଟେ ବୃଦ୍ଧାଶ୍ରମ, ତେଣୁ ଖୁବ୍ ଶୀଘ୍ର ସେ ବୃଦ୍ଧାଶ୍ରମ ଥଇଥାନ କରାଯିବ। ଆଉ ଯେଉଁ ଅଭିଭାବକୀ ପୁଅମାନେ ଏଭଳିଆ କାମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ଉପଜିଲ୍ଲାପାଳଙ୍କୁ ଭେଟି ସାହାଯ୍ୟ କରିବା ପାଇଁ ଗୁହାରି କରିଛନ୍ତି। ମୁରଲୀଙ୍କ 3 ଝିଅ ଥିବାବେଳେ ଗୋଟିଏ ମାତ୍ର ପୁଅ, ଦୀର୍ଘ ବର୍ଷ ହେଲା ଗାଁକୁ ନ ଆସି ବାହାର ରାଜ୍ୟରେ ରହୁଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ବୃଦ୍ଧ ଜଣକ ବସି କାନ୍ଦୁଥିବା ଦେଖି କିଛି ଲୋକ ଖାଇବାକୁ ଓ ପାଣି ବୋତଲ ଦେଇଥିଲେ। ଘଟଣାଟିକୁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସାହାଯ୍ୟ କରିଥିଲେ। ଅନ୍ୟପଟେ ବୃଦ୍ଧଙ୍କ ଦୁଃଖଦ ଘଟଣା ସମ୍ପର୍କରେ ଜାଣିବା ପରେ ଉପଜିଲ୍ଲାପାଳ ମହୋଦୟ ବି ମଧ୍ୟ ବିଳମ୍ବ ନକରି ସାମାଜିକ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ପୁରୁଷୋତ୍ତମପୁରଠାରେ ଥିବା ବୃଦ୍ଧାଶ୍ରମରେ ଥଇଥାନ କରିବାର ସୁବ୍ୟବସ୍ଥା କରିଛନ୍ତି। ଝିଅ ଜ୍ୱାଇଁ ବାପାକୁ ନିର୍ଯାତନା ଦେଇଥିବା ତଦନ୍ତରୁ ଜାଣିବା ପରେ ଉଭୟଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।